ତେବେ ଆମେ ଅଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ପରିସଂଖ୍ୟାନ ଅଫିସ। ତେବେ ଆପଣ ଚିତ୍ର ଦେଖୁଥିବେ, ଇଏ ପରିସଂଖ୍ୟାନ ଅଫିସରେ କ'ଣ ଚାଲିଛି ଇଏ ଦେଖନ୍ତୁ। ଏ ଚିତ୍ର ଥୁଆ ହେଇଛି ମ୍ୟାଡ଼ାମ, ଏଠି କ'ଣ ହେଉଛି ମ୍ୟାଡ଼ାମ? ତେବେ ଦେଖୁଥିବେ ଇଏ ଚିତ୍ର ହେଉଛି 5T ବିଭାଗ ଚାଲିଛି। 5T ବିଭାଗରେ ଇଏ ପରିସଂଖ୍ୟାନ ଅଫିସ, ପରିସଂଖ୍ୟାନ ବ୍ଲକ ଭିତରେ ଯାଉଛି। ପୁଣି ଜିଲ୍ଲା ସଦର ମହକୁମାର ଇଏ ହେଉଛି ଚିତ୍ର, ଜିଲ୍ଲାପାଳଙ୍କ ନିକଟରେ ଥିବା ପରିସଂଖ୍ୟାନ ବିଭାଗର ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଥିବେ। ଅଫିସ ଭିତରେ ସବୁଠୁ ବଡ଼ କଥା ହେଉଛି, ଅଫିସ ଭିତରେ ଭୋଜି ଭାତର ଆୟୋଜନ ହୋଇଛି, ମାଂସ କଷା ମଧ୍ୟ ଚାଲିଛି, ବାଇଗଣ କଟା ହେଇକି ଛଣା ହେଇକି ଅଛି। ଏପଟେ ଆପଣ ଦେଖିପାରୁଥିବେ କାକୁଡ଼ି ପାଇଁ, ସାଲାଡ଼ ପାଇଁ ପିଆଜ, କାକୁଡ଼ି, ଟମାଟୋ ରେଡ଼ି ହେଇକି ଅଛି। ତେବେ ଅଫିସର ମଧ୍ୟ ଅଛନ୍ତି, ଯିଏ କର୍ମଚାରୀ ଏଠି କାମ ଚାଲିଛି। ସାର୍ ଇଏ କ'ଣ, ଆପଣ ଏଠିକାର ଷ୍ଟାଫ୍ ନା କିଏ? ସେଠିକାର ଷ୍ଟାଫ୍। ଏଠିକାର ଷ୍ଟାଫ୍ କିଏ ଅଛନ୍ତି? ଏଠି କେହି। ଭୋଜି ଭାତ ଆୟୋଜନ କରିଛି କି କିଏ? ମୁଁ ତାଙ୍କର କରୁଥିଲି। କାହାର କହିଲେ? ସଦର ବ୍ଲକରେ? ନା ନା, ଏଇ ପ୍ଲାନିଂର, ଷ୍ଟାଟିଷ୍ଟିକ୍ର। ପ୍ଲାନିଂ ଷ୍ଟାଟିଷ୍ଟିକ୍ ଏଠି ମାନେ ଏଠି କାହା ପାଇଁ ଭୋଜି ଭାତ ହେଉଛି? କାହା ପାଇଁ ହେଉନି, ସେ କଲେକ୍ସନ୍ କରି ମୁଁ ଆଉ କହିପାରିବିନି କାହା ପାଇଁ। ମୁଁ ପିଅନ ଲୋକ, ମୁଁ ଏଥି ବିଷୟରେ ମୁଁ ଜାଣିନି କହିବା ପାଇଁ। ଅଫିସର ଦାୟିତ୍ୱରେ କିଏ ଅଫିସର ଅଛନ୍ତି ମୁଁ ଜାଣିନି, ଆପଣ ଆସିଷ୍ଟାଣ୍ଟ ମାନଙ୍କୁ ପଚାରନ୍ତୁ। ସେଥିପାଇଁ ମୁଁ ପିଅନ ଲୋକ, ତେଣୁ ମୁଁ ଏ ବିଷୟରେ ମୁଁ କିଛି କହିପାରିବିନି। ଏଠି ତାହେଲେ ଅଫିସରଙ୍କ ପାଇଁ ଆୟୋଜନ ହେଇଥିଲା ଭୋଜି ଭାତ ନା କି? ତେବେ ଇଏ କର୍ମଚାରୀ ଥିଲେ, ଇଏ ବି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ତେବେ କ୍ୟାମେରା ପର୍ସନ୍କୁ ମୁଁ ଦେଖେଇବି, ଚିତ୍ର ଆପଣ ଟିକେ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ପରିସଂଖ୍ୟାନ କାର୍ଯ୍ୟାଳୟ ସଦର ବାଲେଶ୍ୱର, ଅର୍ଥାତ୍ ସଦର ବ୍ଲକ ନିକଟରେ ହିଁ ଅଛି। ଯେଉଁ ଇଏ ଅଫିସର ଦାୟିତ୍ୱ ହେଉଛି ସବୁ ବିଭାଗର ଷ୍ଟାଟିଷ୍ଟିକ୍କୁ ବାହାର କରିବା ଏବଂ ତାହାକୁ କିଭଳି ଭାବରେ ଅଫିସରମାନେ ରହିଛନ୍ତି ତାହାକୁ, ଏଇ ଦୃଶ୍ୟ ହେଉଛି ଏଇଠିକାର। ତେବେ ଆପଣ ଦେଖୁଥିବେ ଇଏ ଅଫିସ କାର୍ଯ୍ୟାଳୟ ସମୟରେ ଏବଂ କାର୍ଯ୍ୟ ଦିନରେ ହିଁ ଇଏ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେଉଁ କଥା ଏଠିକାର ପ୍ରତିକ୍ରିୟା ଦେଉଛନ୍ତି, ଇଏ ମ୍ୟାଡ଼ାମ ଏଠି କେହି ଅପସନ୍ ନାହାନ୍ତି କି? ଅଛନ୍ତି। ଆପଣ ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ, ଇଏ କାହା ପାଇଁ ଭୋଜି? ଆପଣ ଅଫିସର କର୍ମଚାରୀ? ହଁ। କ'ଣ, କେଉଁ ପୋଷ୍ଟରେ ଅଛନ୍ତି କହୁନାହାନ୍ତି, କିଛି ଅସୁବିଧା ନାହିଁ। କେଉଁ ପୋଷ୍ଟରେ ଅଛନ୍ତି? ୱାଚମ୍ୟାନ ପୋଷ୍ଟରେ। ଆପଣଙ୍କୁ ରୋଷେଇ କରିବା ପାଇଁ କ'ଣ କିଏ କହିଥିଲେ? କହିନାହାନ୍ତି। ଆପଣ ନିଜେ ନିଜେ? ହଁ, ନିଜେ ନିଜେ। ମାନେ ଏତେ ସାରା ରୋଷେଇ କ'ଣ ଆପଣ ନିଜେ ଖାଇବେ? ନା, କାହା ପାଇଁ କରୁଥିଲେ? ସମସ୍ତେ ଖାଇବା ପାଇଁ ଆମର। ସେ ଆପଣ କିଏ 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 ମତେ ଜେଇ ହେରିକା ଖାଇବେ ନା? ନାଇଁ, ସାର୍ ମାନେ ଅଛନ୍ତି, ଆସିବେ। ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟର ସାର୍ ମାନେ ଅଛନ୍ତି? କିଏ ସାର୍? ସାର୍ଙ୍କ ନାମ ମୁଁ ଜାଣେ। ଆଉ ମ୍ୟାଡ଼ାମ ଫ୍ୟାଡ଼ାମ କିଏ ଅଛନ୍ତି? ନା ମ୍ୟାଡ଼ାମ ସେଠି, ସେ ଗୋଟେ ପିଅନ ପୋଷ୍ଟ ଅଛନ୍ତି। ତେବେ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛି 5T ସରକାର ଚାଲୁଛି। 5T ଅଧୀନରେ ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ମଧ୍ୟ ସଂଯୋଗ କରାଯାଇଛି ଏବଂ ଇଏ 5T ସରକାର ମଧ୍ୟରେ ଇଏ ଦେଖନ୍ତୁ ଦୃଶ୍ୟ, ଇଏ ହେଉଛି ବାସ୍ତବିକ ଦୃଶ୍ୟ। ଯେତେବେଳେ ରାଜ୍ୟ ସରକାର ଡିଲ୍ଡିମ୍ ପିଟୁଛନ୍ତି, ରାଜ୍ୟ ସରକାର ନାରା ଦେଉଛନ୍ତି ଟ୍ରାନ୍ସପାରେନ୍ସି ଏବଂ ଟ୍ରାନ୍ସପ୍ୟାରେଣ୍ଟ କଥା, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଚିତ୍ର ସରକାରୀ କାର୍ଯ୍ୟାଳୟ ଭିତରେ କିଭଳି ଭାବରେ ଭୋଜି ଭାତର ଆୟୋଜନ କରାଯାଇଛି ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ଆୟୋଜନ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବାସ୍ତବିକ ରାଜ୍ୟରେ ଯେଉଁ ସରକାରୀ କର୍ମଚାରୀମାନେ କାମ କରୁଛନ୍ତି, ଯେଉଁ ନୀତି ନିୟମ କଥା ରହିଛି ତାକୁ ମାନିକି ଏସବୁ କାର୍ଯ୍ୟାଳୟ ଗୁଡ଼ିକ ଚାଲୁଛି, ନା ଏହିଭଳି ଭାବରେ ଅଫିସରଙ୍କ ମନମାନିରେ ହିଁ କାର୍ଯ୍ୟାଳୟ ଚାଲୁଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କିଭଳି ଭାବରେ ଏହି ଯେଉଁ ଅଫିସରମାନେ ରହିଛନ୍ତି ତାଙ୍କ ଉପରେ କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।